Lifestyle. Hi. Hello. Samaste. YouTube is first time live. Instagram is live. YouTube is first time. ମିତି ଅଛି ସିଷ୍ଟର ହଁ ଭଲ ଅଛି ଆଉ ଆପଣ କେମିତି ଅଛନ୍ତି ବହୁତ ବଢିଆ ଆଉ ଆଗକୁ ବି ଭଲରେ ହିଁ ରୁହନ୍ତୁ ସମସ୍ତେ ମାନେ ଅନଲାଇନ ଅଛନ୍ତି ମାନେ ସୋ କରୁଥିବେ ଚାରି ପାଞ୍ଚ ଜଣ ଅନଲାଇନ ଅଛନ୍ତି କିନ୍ତୁ ମତେ ଜଣାପଡୁନି କେହି କେହି ଅଛନ୍ତି କାହିଁକି ନା ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଲାଇଭରେ ୟୁଟ୍ୟୁବରେ ତ ସେଇଥିଲାଗି ଅଭିନାଶ ଦାସ ହାଏ ତମର ସବୁଦିନ ଭଲ ଲାଗେ ସସ୍ମିତା ଲାଇଫ ଷ୍ଟାଇଲ ଥ୍ୟାଙ୍କ ୟୁ ସୋ ମଚ୍ ଆଉ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ କେମିତି ଅଛ ବହୁତ ହି ବଢିଆ ଭାବରେ ଅଛି ଆଉ ଆପଣ ମାନେ ସବୁ କେମିତି ଅଛନ୍ତି କଣ ଖାଇଲ ଭାତ ଡାଲି ତରକାରୀ ଭଜା ଆଉ ଦହି ଆଜି ଆମର ପିଲାମାନେ ଗୋଟେ ଉପବାସ ଥିଲା ତ ପୂଜା ହେଇଥିଲା ସେଇଥିଲାଗି ଆଜି ନନଭେଜ ବିଲକୁଲ ନାହିଁ ସବୁ ଯାହା ବିନା ପିଆଜ ରସୁଣରେ ହେଇଥିଲା ଆଉ ଯୋଉଟା ଆଜିର ପୂଜା ହେଲା ସେଇଟା ମୁଁ ମାନେ ପୋଷ୍ଟ କରିବି କରିନି ଯଦି ଭଲ ଲାଗିଲା ତାହେଲେ ମତେ କମେଣ୍ଟ ଆଉ ଲାଇକ୍ ସେୟାର ସବୁ କରିଦେବେ ଆଜି ହେଇଛି ମାନେ ଲାଷ୍ଟ ୱିକ୍ରେ ଦେଇଥିଲି ମାନେ ଯୋଉ ବୈଭବ ଲକ୍ଷ୍ମୀ ପୂଜା କରିଥିଲୁ ଆମେ ତାର ଫାର୍ଷ୍ଟ ପାର୍ଟଟା ଦେଇଥିଲି ଆଉ ଆଜି ହେଲା ସେକେଣ୍ଡ ପାର୍ଟଟା ଯେହେତୁ ଆଜି ଶୁକ୍ରବାର ଫ୍ରାଇଡେ ତ ସେଇଥିଲାଗି ତ ଆଜିର ଭିଡିଓଟା ମୁଁ ସନ୍ଧ୍ୟାବେଳେ କି କାଲି ସକାଳେ ଅପଲୋଡ଼ କରିଦେବି ଯଦି ଭଲ ଲାଗିବ ତାହେଲେ ମତେ ନିଶ୍ଚୟ କହିବେ ଜୁଲି ଜ୍ୟୋତି ଜେନା ହାଏ ଦିଦି ହାଏ ହ୍ୟାଲୋ କେମିତି ଅଛ ଅଲ୍ ଦିଦିସ୍ ଭଲ ଥ୍ୟାଙ୍କ ୟୁ ସୋ ମଚ୍ ଅବିନାଶ ଦାସ ଏମିତି ଭଲ ପାଇବା ଦିଅନ୍ତୁ ମୁଁ ସବସ୍କ୍ରାଇବ କରିଦେଇଛି ଥ୍ୟାଙ୍କ ୟୁ ସୋ ମଚ୍ ଏଗେନ୍ ସବସ୍କ୍ରାଇବ କରିଦେଇଥିବାରୁ ଆଉ ଭିଡ଼ିଓକୁ ବିନା ସ୍କିପ୍ କରିକି ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆଶା କରୁଛି ବହୁତ ହି ମାନେ ରିଲ୍ସ ଏମିତି ଭଲ ଲାଗୁଛି ମୋର ବ୍ଲଗ୍ ବି ସେମିତି ଭଲ ଲାଗିବ ବୋଲି ମୋର ଆଶା ଆଉ ଭଲ ଲାଗିବ ବି ଆଉ ଯଦି ଭଲ ଲାଗୁଛି ତାହେଲେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ସସ୍ମିତା ଲାଇଫ ଷ୍ଟାଇଲ କୋଉଠି ମାନେ ଆପଣଙ୍କ ଘର କୋଉଠି ଆଉ କିଏ କିଏ ସବୁ ଲାଇଭରେ ଅଛରେ ପିଲେ ପଟ୍ଟା ମୁଣ୍ଡାଇ ଆଚ୍ଛା ତାହେଲେ ଭୁବନେଶ୍ୱର ବୋଧେ ବର୍ଷା ହଉଛି ସିଆଡେ ନା ବିଲକୁଲ ବର୍ଷା ନାହିଁ ସକାଳୁ ଟିକେ ମାନେ କ୍ଲାଉଡି କ୍ଲାଇମେଟ ଥିଲା ଯାହା ଏବେ ତ ପୁରା ବାହାରେ ଜୋରେ ଖରା ବି ଖରା ହଉଛି ବର୍ଷା ବିଲକୁଲ ନାହିଁ ଆଚ୍ଛା କେନ୍ଦ୍ରାପଡାରେ ବି ପଟ୍ଟାମୁଣ୍ଡାଇ ଅଛି କି ନା ଭୁବନେଶ୍ୱରରେ ବି ଗୋଟେ ଅଛି ନା ପଟ୍ଟାମୁଣ୍ଡାଇ ବୋଲିକି ସେମିତି ଭାବିକି ମୁଁ କହିଦେଲି ଯେ ପଟ୍ଟାମୁଣ୍ଡାଇ ମାନେ ଏଇ କାଲି ତ ବର୍ଷା କୁଆଡେ ହଉଛି ଗଞ୍ଜାମରେ କିନ୍ତୁ ଆମର ଏଇଠି ବିଲକୁଲ ହଉନି କାଲି ବି ହେଇନଥିଲା ବର୍ଷା